ଅଧ କିଲୋ ପ୍ଲାଷ୍ଟିକ ବଦଳରେ ମିଳିବ ଆହାର। ଗଜପତି ଜିଲ୍ଲା ପ୍ରଶାସନର ପ୍ଲାଷ୍ଟିକ ମୁକ୍ତ ପ୍ରୟାସ। ପ୍ଲାଷ୍ଟିକକୁ ବନ୍ଦ କରିବା ପାଇଁ ସରକାର ଘୋଷଣା କରିବା ପରେ ଏହାର ବ୍ୟବହାର କିଛି ମାତ୍ରାରେ ହ୍ରାସ ପାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇପାରିନାହିଁ। ତେଣୁ ଏନେଇ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଗଜପତି ଜିଲ୍ଲା ପ୍ରଶାସନ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଅଧ କିଲୋ ପ୍ଲାଷ୍ଟିକ ବଦଳରେ ମିଳିବ ଆହାର କେନ୍ଦ୍ରରେ ଗୋଟିଏ ଟୋକେନ୍, ଯାହାକି ଆଜିଠାରୁ ଆରମ୍ଭ ହୋଇଛି। ଏହି ଯୋଜନାକୁ ଉଦ୍ଘାଟନ କରିଛନ୍ତି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା। ସ୍ଥାନୀୟ ବସ୍ଷ୍ଟାଣ୍ଡ ପରିସରରେ ଥିବା ଆହାର କେନ୍ଦ୍ରରେ ଏହି ଯୋଜନା ଶୁଭାରମ୍ଭ ହୋଇଛି। ଅନ୍ୟତମ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲାପାଳ ଅନୁପମ ଶାହ ମଧ୍ୟ ଉପସ୍ଥିତ ରହି ପ୍ଲାଷ୍ଟିକ ଦେଇ ଟୋକେନ୍ ଗ୍ରହଣ କରିବା ସହ ଆହାର କେନ୍ଦ୍ରରେ ଭାତ ଡାଲମା ଖାଇଥିଲେ। ଏହାଦ୍ୱାରା ଲୋକ ଆହାର ପାଇବା ସହ ସହରକୁ ପ୍ଲାଷ୍ଟିକ ମୁକ୍ତ କରାଯାଇପାରିବ ବୋଲି ମନ୍ତ୍ରୀ ଜଗନ୍ନାଥ ସାରକା ଆଶା ପ୍ରକାଶ କରିଛନ୍ତି। ଏହି ଅବସରରେ ପୌର ପରିଷଦର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କ ସମେତ ସମସ୍ତ ପୌର ପରିଷଦର କର୍ମଚାରୀ ଉପସ୍ଥିତ ଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର। ବିଭିନ୍ନ ପ୍ରତିକାର ପରିବେଶ ସୃଷ୍ଟି ହେଉଥିଲା, ତାକୁ ଚିନ୍ତାଧାରା କରିଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ଏହାର ମାନେ ଆଗକୁ ଏହାର ମ୍ୟାନେଜମେଣ୍ଟ, ପ୍ଲାଷ୍ଟିକ ମ୍ୟାନେଜମେଣ୍ଟ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ଗୋଟେ ପ୍ରଦୂଷଣ ସୃଷ୍ଟି କରୁଛି ପ୍ଲାଷ୍ଟିକ ତାଙ୍କ ପାଇଁ? ସେଇଥିପାଇଁ ଜିଲ୍ଲା ପ୍ରଶାସନ ଏଇ ଗୋଟେ ପ୍ରଚେଷ୍ଟା ଚଳିଛି, ତାକୁ ଏଇ ପ୍ରଚେଷ୍ଟା କଣ୍ଟିନ୍ୟୁ କରିବା ଦରକାର। ଗୋଟେ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବାର ଆବଶ୍ୟକ ରହିଛି, ଯେଉଁଟାକି ବର୍ତ୍ତମାନ ପହଞ୍ଚାଇବା ଅଛି କେନ୍ଦ୍ର ଅଧିକ ସେ ନେଇ କ'ଣ ସବୁ ପଦକ୍ଷେପ? ହଁ, ସେଇଥିପାଇଁ ବୋଲି ଏ ଗୋଟେ ରାସ୍ତା ନୂଆ ପ୍ରୟାସ ଗୋଟେ ପ୍ଲାଷ୍ଟିକ ମାନେ କି ଅପ୍ରୀତିକର ଘଟଣା କି ଅନ୍ୟାନ୍ୟ ଜାଗାରେ ବି ଅପରିଷ୍କାର ହେଉଥିଲା, ତାକୁ ସମସ୍ତେ କଲେକ୍ଟ କରି ଆଣିକରି ଏଠି ଦେଲେ ଆମର ଟୋକନ୍ ଗୋଟେ ଦିଆହେବ ଏବଂ ପ୍ରସେସିଂ ହେବ, ଯେମିତି ଆଗାମୀ ଦିନରେ ଏଇ ଜିନିଷ ଭଲ ପରିବେଶ ସୃଷ୍ଟି ହେବ।